ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଓଡ଼ିଶା ଜନସାଧାରଣ ସହିତ ସମସ୍ତ ମନ୍ତ୍ରୀ ବିଧାୟକ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉତ୍ଫୁଲ୍ଲିତ ଏବଂ ଆନନ୍ଦିତ ଯେ ଆମର ଯିଏ ମାର୍ଗଦର୍ଶକ ଆମର ଭାରତବର୍ଷକୁ ଯିଏ ଆଗକୁ ବିଶ୍ୱଗୁରୁ କରିବାରେ ଯିଏ ଆଜି ସକ୍ଷମ ହେଉଛନ୍ତି ତାଙ୍କର ସ୍ୱାଗତ ପାଇଁ ସାରା ଓଡ଼ିଶା ଆଜି ଅପେକ୍ଷା କରି ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ ନୂଆ ସରକାର ଆସିଲା ପରେ ଏ ସରକାର ହେଉଛି ଲୋକଙ୍କର ସରକାର। ଯେହେତୁ ପ୍ରଧାନମନ୍ତ୍ରୀ କହିଥିଲେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ କେତେ ଦୂର କାମ ହୋଇଛି ଆହୁରି କ'ଣ ବାକି ରହିଛି ଅନେକ କଥା ସମସ୍ତ ଯୋଜନାକୁ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟକ୍ତିଗତ ଆଲୋଚନା କରିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଇଁ କିପରି ଭାବରେ ଯେହେତୁ ଲୋକପ୍ରିୟ ସରକାର ଲୋକଙ୍କର ସରକାର ଯେହେତୁ ଆମର ଯେଉଁ ରହିଛି ଅନ୍ତଦ୍ୱୟ ସମାଜର ଅନ୍ତିମ ବର୍ଗରେ ଥିବା ଲୋକଙ୍କୁ ବା ବ୍ୟକ୍ତିକୁ ସାହାଯ୍ୟ କରିବାର ଯେଉଁ ବ୍ୟବସ୍ଥା ଆମେ କେତେ ସଫଳ ହୋଇଛୁ କେତେ ଆହୁରି କରିବାର ବାକି ହୋଇଛି ଏସବୁ କଥାକୁ ନେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆମର କାର୍ଯ୍ୟକର୍ତ୍ତା ମନ୍ତ୍ରିମଣ୍ଡଳ ସହିତ ବିଧାୟକ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।